କହିବେ ଆପଣ ଯେଉଁ 8 ଦିନ ହେଲା ବସିଲେଣି, ଏ ଜନସାଧାରଣଙ୍କର ଦାବିକୁ ନେଇକି ସମସ୍ୟାକୁ ନେଇ ପ୍ରଶାସନ ଶୁଣୁନି, ଏଠି କେମିତି ଶାସନ ଚାଲିଛି, ପ୍ରଶାସନ କେମିତି ଚାଲିଛି, ବିରୋଧୀଙ୍କ ସ୍ୱରକୁ ଦାବି ଦିଆଯାଉଛି, ଆପଣମାନେ କ'ଣ ସବୁ ଏହାର ନେଇକି ସବୁ ଆପଣ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ, ଏବଂ ଏ ଦାବିଗୁଡ଼ା ପ୍ରଶାସନ ନ ଶୁଣିଲେ ଆପଣ ଦଳ ଏ ନେଇ କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ? ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମେ ଗତ 8 ଦିନ ହେଲାଣି ଏ ଧାରଣାରେ ବସୁ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ, କାରଣ ମୋଦି ଯେଉଁଭଳି ଭାବରେ ପ୍ରଚୁର ଅର୍ଥ ଗ୍ରାମାଞ୍ଚଳର ବିକାଶ ପାଇଁ ଏବଂ ପଞ୍ଚାୟତର ବିକାଶ ପାଇଁ ପଠାଉଛନ୍ତି, ଏଠି ଏମାନେ ଦଳୀୟ ଭିତରେ ମାନେ କାର୍ଯ୍ୟ କରୁଛନ୍ତି ଏବଂ ବିଜେଡ଼ି ଦଳ ଲୋକ ମୋଦିଙ୍କ ପଇସାକୁ ଦିନ ଦୁଇପରେ ହରିଲୁଟ୍ କରୁଛନ୍ତି, ତେଣୁ ତା ବିରୁଦ୍ଧରେ ଆମେ ଆଜି ବସିଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସେଠି ବାଲିଯାତ୍ରା ପଡ଼ିଆରେ ବିଜୁ ଜନତା କର୍ମୀମାନଙ୍କୁ ନବୀନଙ୍କ ଗୁଣଗାନ କରିବାକୁ କହିଥିଲା ବେଳେ ଲୋକଙ୍କ ମଣ୍ଡପରେ, କିନ୍ତୁ ଆମେ ଏଠି ଯେଉଁ ଲୋକଙ୍କ ସମସ୍ୟାରେ ସମାଧାନ ପାଇଁ ବସୁଛୁ, ଆମ ସମସ୍ୟା ଶୁଣିବାକୁ ଆସୁନାହାନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମଧ୍ୟରେ ପ୍ରଶ୍ନ ପଚାରୁଛି ଜିଲ୍ଲାପାଳଙ୍କୁ, ଏଜି ମୁଁ ଆଜି ହିସାବ ରଖିଛି, ଷ୍ଟାଟିଷ୍ଟିକ୍ ରଖିଛି, ମୋଦି ଯେଉଁ 14 ଫାଇନାନ୍ସ କମିଶନ ଏବଂ 15 ଫାଇନାନ୍ସ କମିଶନରୁ ଏଇ ଯେଉଁ 6 ପଞ୍ଚାୟତରେ ମାର୍ଚ୍ଚ 30 ଭିତରେ କାମ ନହେଲେ 2.5 କୋଟି ଟଙ୍କା ଫେରିଯିବ। ଏଇ ଯେଉଁ 2.5 କୋଟି ଟଙ୍କା ଫେରିଯିବ ତା ପାଇଁ ଦାୟୀ କିଏ ରହିବେ? ଜିଲ୍ଲାପାଳ ଦାୟୀ ରହିବେ, ବିଡ଼ିଓ ରହିବ, ନା ବିଧାୟକ ଦାୟୀ ରହିବେ? ଏଇଟା ଗୋଟେ ପ୍ରଶ୍ନ ଆମମାନଙ୍କର। ଯଦି ଏ ଆମର ସମସ୍ୟାର ସମାଧାନ ନ କରନ୍ତି ତୁରନ୍ତ, ନିଶ୍ଚିନ୍ତ ଭାବରେ ରାଜ୍ୟ ସଭାପତି, ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବେ, ଏବଂ ନିଆଳିରୁ ଏଇ ଯେଉଁ ଆରମ୍ଭ ହେଉଛି GPTP କାମକୁ କାର୍ଯ୍ୟ କରାଇବା ପାଇଁ ସାରା ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯେଉଁ ବିରୋଧୀ ଦଳ ସରପଞ୍ଚମାନଙ୍କର କାମ ହୋଇପାରୁନାହିଁ ସେ କାମକୁ କିଭଳି କରାଯିବ, ସେଥିପାଇଁ ରାଜ୍ୟ ନେତୃତ୍ୱ ଏ ଆନ୍ଦୋଳନକୁ ଆଗକୁ ନେବେ।